କରିଛି କମିଶନରେଟ୍ ପୋଲିସ। ସାବାଡ ହେବେ ମଦୁଆ ଡ୍ରାଇଭର। 15 ଦିନରେ ଧରା ହେଲେଣି 794। ଆଗକୁ ବଢ଼ିବ ମଦୁଆ ଧରା ଅଭିଯାନ। ମଦ ପିଇ ବେପରୁଆ ଗାଡ଼ି ଚାଳନା କରୁଥିବା ଗାଡ଼ି ଚାଳକ ସାବଧାନ ହୋଇଯାଆନ୍ତୁ, କାରଣ ଆପଣଙ୍କୁ ଛକିଛି ପୋଲିସ। ଯେଉଁଠି ଦେଖିବ ଧରିବ, ପାଟିରେ ପାଇପ ପୁରେଇ ମଦ ପିଇଛ କି ନାହିଁ ସେ କଥା ମାପିବ, ଆଉ ଧରା ହେଲେ ଚାଞ୍ଚି ନେବ ଜୋରିମନା। ମଦୁଆଙ୍କୁ ଧରିବାକୁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ଚାଲିଛି ମଦୁଆ ଧରା ଅଭିଯାନ। ନିଶା ସେବନ କରି ଗାଡ଼ି ଚଳାଉଥିଲେ ଜରିମନା ଆଦାୟ କରୁଛି ପୋଲିସ। 15 ଦିନରେ ଧରା ହେଲେଣି 794 ମଦୁଆ, ଆଦାୟ ହେଲାଣି 4,63,000 ଜରିମନା। ଗତ 15 ଦିନ ହେଲାଣି ଜାରି ରହିଛି ମଦୁଆ ଚାଳକଙ୍କ ବିରୋଧରେ ସ୍ୱତନ୍ତ୍ର ଅଭିଯାନ। ମଞ୍ଚେଶ୍ୱର, ଲକ୍ଷ୍ମୀସାଗର, ଖଣ୍ଡଗିରି, ଶହୀଦନଗର, ଖାରବେଳନଗର, ବାଲିପାଟଣା, ବାଲିଅନ୍ତା ଓ କ୍ୟାପିଟାଲ ଥାନା ଆସି ଥାନା ଅଞ୍ଚଳରେ ଅଧିକ ମଦୁଆ ଡ୍ରାଇଭର ଧରାପଡ଼ିଛନ୍ତି। ଏହାସହ ରାଜଧାନୀରେ ଅନେକ ଛକରେ ନିଶା ସେବନ କରିଥିବା ଯୁବକଙ୍କୁ ପୋଲିସ ଓ ପରିବହନ ବିଭାଗ ମିଶି ଯାଞ୍ଚ କରିଥିଲା। ଭୁବନେଶ୍ୱର ମୋଟ 31 ସ୍ଥାନରେ ନାକାବନ୍ଦୀ କରି ବ୍ଲକିଂ ଓ ଚେକିଂ କରାଯାଉଛି। ସେହିପରି ନିଶା ସେବନ କରି ଗାଡ଼ି ଚଳାଉଥିବାରୁ ଶହୀଦନଗର ଓ ଭରତପୁର ଥାନା ଅଞ୍ଚଳରେ 12 ଚାଳକଙ୍କୁ ଗିରଫ କରିଛି ପୋଲିସ। ମଦୁଆ ଚାଳକଙ୍କଠୁ ଜୋରିମନା ଆଦାୟ ସହ ସେମାନଙ୍କ ଲାଇସେନ୍ସ ରବ୍ଦ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଏଯାଏଁ 145 ମଦୁଆ ଚାଳକଙ୍କ ଲାଇସେନ୍ସ ରବ୍ଦ କରାଯାଇଛି। ଏହାସହ କିଛି ଗାଡ଼ି ଚାଳକଙ୍କ ଲାଇସେନ୍ସ ବାତିଲ କରିବାକୁ ପରିବହନ ବିଭାଗକୁ ଚିଠି ଲେଖାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।